ଗୁରୁବାର ଦିନ ମୁକ୍ତାକାଶ ରଙ୍ଗମଞ୍ଚ ପରିସରରେ ଷଷ୍ଠ ଆରମ୍ଭ ମହୋତ୍ସବ ମହାସମାରୋହରେ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସକାଳ ନ୍ୟୁଜ୍ ପେପରର ପ୍ରତିଷ୍ଠାତା ଅମିତ କୁମାର ମଲ୍ଲିକ, ଖୁଣ୍ଟିଆ ନିଶାନ୍ତ ସାହୁ, ଅନିରୁଦ୍ଧ ରାଉତ, ସୁଚିସ୍ମିତା ପୃଷ୍ଟି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଗତ 26 ତାରିଖରେ ହୋଇଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାର ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଆରମ୍ଭ ସଂସ୍କୃତି ସମ୍ମାନରେ ସୁଭାଷ ମିଶ୍ର, ଆରମ୍ଭ ସମାଜସେବୀ ସମ୍ମାନ ଚିନ୍ମୟୀ ଦେଓ, ଆରମ୍ଭ ଯୁବ ପ୍ରତିଭା ସମ୍ମାନ ରୂପେ ସନ୍ତୋଷ ବିନ୍ଧାଣୀ ଓ ଜ୍ଞାନ ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଶିଳ୍ପୀ କଟକ ଲିଙ୍ଗରାଜ ନୃତ୍ୟାଳୟ, ନୀଳାଦ୍ରି ୟୁଥ୍ କଲଚରାଲ ଏକାଡେମୀ ଦ୍ୱାରା ସମ୍ବଲପୁରୀ, ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ଶେଷରେ ଆରମ୍ଭ ପରିବାର ଓ ଏଲ୍ସାଇନ୍ର କଳାକାରମାନଙ୍କ ଦ୍ୱାରା ନାଟକ ଉପହାର ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପ୍ରତିଷ୍ଠାତା ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସଭାପତି ପ୍ରଦୀପ ମିଶ୍ର, ଉପସଭାପତି ସମୀର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ସୌମ୍ୟରଞ୍ଜନ ମିଶ୍ର, ସୁଜିତ କୁମାର ରାଉତରାୟ, ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଆଶୁତୋଷ ପଟ୍ଟନାୟକ, ରାକେଶ କୁମାର ଜେନା, ଗଣେଶ୍ୱର ଦାସ, ପ୍ରଣୟ ରଣସିଂ, ପ୍ରଭୁପାଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଜ୍ୟୋତିରଞ୍ଜନ ଲେଙ୍କା ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।